ପୁଣି ଓଡ଼ିଶାକୁ ଚିନ୍ତା ଘାରିଛି ପଶ୍ଚିମବଙ୍ଗ ଫେରନ୍ତା। ତେବେ କରୋନାର ଥାର୍ଡ ମ୍ୟୁଟେନ୍କୁ ନେଇ ସୀମାରେ ଚାଲିଛି କଡ଼ାକଡ଼ି ଚେକିଂ, ତେଣୁ ଅନ୍ତରାଜ୍ୟ ଓଡ଼ିଶାକୁ ପ୍ରବେଶ କରିବା ପାଇଁ ସରକାରଙ୍କର ରୋକ ଲାଗିଛି। ସେପଟେ ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗରେ କରୋନା ସଂକ୍ରମଣ ହାର ଦ୍ୱିଗୁଣିତ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ଭୋଗ୍ରାଇରେ ଥିବା ସମସ୍ତ ପ୍ରବେଶ ପଥରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଏପରିକି କୋଭିଡ୍ର ଦ୍ୱିତୀୟ ଲହର ଚାଲିଥିବା ବେଳେ ଚିନ୍ତାରେ ପକାଇଛି ଏବେ ଥାର୍ଡ ମ୍ୟୁଟେନ୍, ଏବଂ ଓଡ଼ିଶାକୁ ଅଧିକ ଚିନ୍ତାରେ ପକାଇଛି ପଡ଼ୋଶୀ ପଶ୍ଚିମବଙ୍ଗ ଫେରନ୍ତା। ତେବେ ଏହାକୁ ନେଇ ରାଜ୍ୟ ସରକାର ରାଜ୍ୟକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକରେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରିଛନ୍ତି, କାହିଁକିନା ବାଲେଶ୍ୱର ଜିଲ୍ଲାର ଭୋଗ୍ରାଇରେ ମୋଟ 32 ଗ୍ରାମ ପଶ୍ଚିମବଙ୍ଗକୁ ଲାଗି ରହିଛି। ତେଣୁ ଏହି ଗ୍ରାମ୍ୟ ରାସ୍ତାଗୁଡ଼ିକ ସିଲ୍ କରାଯାଇଥିବା ବେଳେ ମୁଖ୍ୟ ରାସ୍ତା ଦେଇ ଅମାନିଆମାନେ ଓଡ଼ିଶା ମଧ୍ୟକୁ ପଶ୍ଚିମବଙ୍ଗରୁ ପ୍ରବେଶ କରୁଛନ୍ତି। ତେବେ ଅବଶ୍ୟ ପ୍ରବେଶ ପୂର୍ବରୁ ରାଜ୍ୟ ତଥା ବ୍ୟକ୍ତିଙ୍କର ସମସ୍ତ ତଥ୍ୟ ନିଆଯାଇ ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଉଛି, ଯାହାକୁ ନେଇ ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ରୋଗୀଙ୍କ ପାଇଁ 5 କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି। ତେବେ ଭୋଗ୍ରାଇର ଶାହାବାଜିପୁର ଚେକ୍ପୋଷ୍ଟରେ ସୀମାକୁ ସିଲ୍ କରାଯାଇଥିବାରୁ ଯାତାୟତ ଠପ୍ ହୋଇଥିଲା। ପରେ ଏହି ସୀମା ସିଲ୍କୁ ନେଇ ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗର ବାସିନ୍ଦା ମୁହାଁମୁହିଁ ହୋଇଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପ ପରେ ଉତ୍ତେଜନା ଥମିଥିଲା। ঠিক আছে মন গাড়ি পচা গাড়ি রুকি গাড়ি পচা ସବୁ ଅଲ୍ କିଛି ରାସ୍ତା ଅଛି ସେମାନେ ସର୍ଟକଟ୍ ମାରିକି ଆସୁଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ କୋଣାର୍କ ଲାଇଭ।